ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ କିଛି ଖାସ୍ କଥା ଅଛି। ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯେଉଁ ଘରେ ବାରମ୍ବାର ବିଲେଇ ପ୍ରବେଶ କରିଥାଏ କିମ୍ବା ଦୁଇଟି ବିଲେଇ ଘରେ କଳି କରନ୍ତି, ତେବେ ଏହା ଘର ପାଇଁ ଅମଙ୍ଗଳ ହୋଇଥାଏ ଏବଂ ଧନର ଆଗମନ ଅଟକି ଯାଇଥାଏ। ଘରର ଯେକୌଣସି ଚାବି ରୋଷେଇ ଘରେ ଏବଂ ଠାକୁର ଘରେ ରଖିବା ଘର ପାଇଁ ଅଶୁଭ ହୋଇଥାଏ। ଏହାଦ୍ୱାରା ଘରେ ଆର୍ଥିକ କ୍ଷତି ହୋଇଥାଏ। ଘରର କାନ୍ଥରୁ ଯଦି ରଙ୍ଗ ଛାଡ଼ି ଖୋଳପା ଛାଡ଼ିଯାଏ, ତେବେ ଏହା ଘରେ ଅଭାବ ସୃଷ୍ଟି କରିଥାଏ। କାନ୍ଥର ଖୋଳପା ଛାଡ଼ିବା ମାତ୍ରେ ହିଁ ସଜାଡ଼ି ଦେବା ଉଚିତ। ଘରର ଦ୍ୱାରବନ୍ଧ କିମ୍ବା ମୁଖ୍ୟ ଦ୍ୱାର ପାଖରେ ଡଷ୍ଟବିନ୍ କି ଅଳିଆ ଗଦା କରି ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ନକାରାତ୍ମକ ଶକ୍ତିର ପ୍ରଭାବରେ ପଡ଼ୋଶୀଙ୍କ ସହିତ କଳି ଝଗଡ଼ା ଲାଗି ରହିଥାଏ। କାହାଠାରୁ ଜୋତା ଚପଲ ଉପହାରରେ ନେବା ଉଚିତ ନୁହେଁ ଏବଂ ଶନିବାର ଦିନ ଜୋତା କି ଚପଲ କିଣିବା ଉଚିତ ନୁହେଁ। ଏହାଦ୍ୱାରା ଧନହାନି ହେବାର ସଂକେତ ମିଳିଥାଏ। ପାଦରେ କେବେ ବି ହଳଦିଆ ରଙ୍ଗର ଚପଲ ପିନ୍ଧନ୍ତୁ ନାହିଁ। ଏହା କଲେ ବୈବାହିକ ଜୀବନରେ ସଙ୍କଟ ଦେଖାଦେଇଥାଏ। ଗୋଟିଏ ଦୀପରୁ ଆଉ ଗୋଟେ ଦୀପ ଲଗାଇବା ଉଚିତ ନୁହେଁ। ଏହା କେବେ ବି କରନ୍ତୁ ନାହିଁ। ଆପଣ ମନ୍ଦିର ଗଲାବେଳେ ସାଙ୍ଗରେ ମାଚିସ୍ ନେଇକି ଯାଆନ୍ତୁ ଏବଂ ନିଜ ଦୀପ ନିଜେ ଜଳାନ୍ତୁ। ପ୍ରତ୍ୟେକ ଦିନ ଯେଉଁମାନେ ମନ୍ଦିର ଯାଇଥାନ୍ତି, ସେମାନଙ୍କ ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହୋଇଥାଏ ଏବଂ ଭୂତ ପ୍ରେତ କେହି ପାଖ ମାଡ଼ିନଥାନ୍ତି। ସେମାନଙ୍କୁ ଭଗବାନ ଘଣ୍ଟ ଘୋଡ଼େଇ ରଖିଥାନ୍ତି। ସ୍ତ୍ରୀ ଲୋକମାନେ ଶନିଦେବ ଏବଂ ହନୁମାନଙ୍କୁ କେବେ ବି ସ୍ପର୍ଶ କରନ୍ତୁ ନାହିଁ। ଏହାଦ୍ୱାରା ଘରେ ବହୁତ ଅସୁବିଧା ଆସିପାରେ। ଆପେ ଆପେ ତଳେ ପଡ଼ିଥିବା ଫୁଲରେ ଠାକୁରଙ୍କର ପୂଜା କରିବା ଉଚିତ ନୁହେଁ, କିନ୍ତୁ ଶେଫାଳି, ତୁଳସୀ ଏବଂ ବେଲପତ୍ର ତଳେ ପଡ଼ିଥିଲେ ବି ଏହା ପୂଜାରେ ଲାଗିଥାଏ। ମନ୍ଦିରରୁ ଫେରିବା ସମୟରେ ଘଣ୍ଟି ବଜାଇ ଫେରିବା ଉଚିତ ନୁହେଁ ଏବଂ ମନ୍ଦିରକୁ ଚପଲ ପିନ୍ଧି ଯିବା ମଧ୍ୟ ଉଚିତ ନୁହେଁ। ପାଦକୁ ଭଲରେ ଧୋଇ ମନ୍ଦିର ଯିବା ଉଚିତ। ଚୁଟି ଅଧିକ ଉପୁଡ଼ୁଥିଲେ ଅଣ୍ଡାର ଧଳା ଅଂଶକୁ ଚୁଟିରେ ସପ୍ତାହକୁ 3 ଥର ଲଗାନ୍ତୁ, କିନ୍ତୁ କେଶର ଲଗାଇବେ ନାହିଁ। ଏହା କଲେ ବହୁତ ଜଲ୍ଦି ଚୁଟି ଉପୁଡ଼ିବା କମ୍ ହୋଇଯିବ। ମୁହଁରୁ କଳା ଦାଗ ଯିବା ପାଇଁ ଏବଂ ମୁହଁକୁ ଚିକ୍କଣ କରିବାକୁ କଞ୍ଚା କ୍ଷୀର ପ୍ରତିଦିନ ମୁହଁରେ ଲଗାନ୍ତୁ। ଶନିବାର ଦିନରେ ଲେଉଟିଆ ଶାଗ, ପାଣି କଖାରୁ, ବାଇଗଣ, ଲିମ୍ବ ଏବଂ ଶିମ୍ବ ଖାଆନ୍ତୁ ନାହିଁ। ସକାଳୁ ଘର ଝାଡ଼ୁ ନ ସରିବା ପର୍ଯ୍ୟନ୍ତ ଖାଦ୍ୟ ଖାଇବା ଉଚିତ ନୁହେଁ। ତେଣୁ ପ୍ରଥମେ ସକାଳୁ ଉଠି ଆପଣ ବାସି ଘର ଓଳେଇ ଦିଅନ୍ତୁ। ସନ୍ଧ୍ୟାରେ ସୂର୍ଯ୍ୟାସ୍ତ ହେବା ପରେ ଘର ଝାଡ଼ୁ କରି ବାହାରେ ଘରର ଅଳିଆ ପକାନ୍ତୁ ନାହିଁ। ଏହା କଲେ ଘରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ସକାଳୁ ପ୍ରଥମେ ପାରାମାନଙ୍କୁ ଖାଇବାକୁ ଦେବା ପରେ ଘରର ଅନ୍ୟ କାମ ସବୁ କରିପାରିବେ ଏବଂ ଚାକିରି ହେବା ପାଇଁ ମଧ୍ୟ ପ୍ରତିଦିନ ପାରାମାନଙ୍କୁ ଖାଇବାକୁ ଦିଅନ୍ତୁ। ଲକ୍ଷ୍ମୀଙ୍କ ବାରରେ ପ୍ରଥମେ ପାରାମାନଙ୍କୁ ହଳଦୀ ଅନ୍ନ ଖାଇବାକୁ ନ ଦେଇ ଘରର ଅନ୍ୟ କାମ କିଛି କରିବ ନାହିଁ। ଏହା କଲେ ଘରର ଧନ ବୃଦ୍ଧି ହୋଇଥାଏ। ସନ୍ଧ୍ୟା ସମୟରେ ନିଜେ ଶୋଇବ ନାହିଁ କି ଘରର ଅନ୍ୟ ସମସ୍ତଙ୍କୁ ଶୁଆଇ ଦେବ ନାହିଁ। ସନ୍ଧ୍ୟାରେ ଶୋଇ ରହିଲେ ଘରେ ଦେବଦେବୀଙ୍କର ଆଗମନ ହୋଇନଥାଏ। ସକାଳୁ ଉଠିବା ପରେ ପ୍ରଥମେ ଜ୍ୟେଷ୍ଠମାନଙ୍କୁ ଏବଂ ଗୁରୁଦେବତାଙ୍କୁ ପ୍ରଣାମ ନ କରିବା ପର୍ଯ୍ୟନ୍ତ ଘରର ଅନ୍ୟ କାମ କରିବା ଉଚିତ ନୁହେଁ। ଘରେ ଯଦି ସବୁବେଳେ ବିପଦ ଲାଗି ରହୁଛି, ତେବେ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ, ଜଲ୍ଦି ବିପଦ ଦୂରେଇ ଯିବ। ଏହା ସତ୍ୟ କଥା, ନିଶ୍ଚୟ ମାନନ୍ତୁ। ଘରର କାନ୍ଥରେ ଗାର ପକାଇଲେ ଏବଂ ପାନଛେପ ପକାଇଲେ ଗୃହଲକ୍ଷ୍ମୀଙ୍କର ହାନି ହୋଇଥାଏ। ଚତୁର୍ଥୀ ରାତିରେ କୁଳବଧୂ ପିନ୍ଧିଥିବା ଲୁଗାକୁ ବାହାରେ ଶୁଖାନ୍ତୁ ନାହିଁ। ଏହାଦ୍ୱାରା ବିବାହ ଜୀବନରେ ଅନେକ ଅସୁବିଧା, କଳି ଝଗଡ଼ା ଲାଗି ରହିଥାଏ। ଅଷ୍ଟମଙ୍ଗଳା ଯିବା ପୂର୍ବରୁ ନବବଧୂ ସ୍ୱାମୀ, ଶ୍ୱଶୁର, ଶାଶୁ, ପିତାମାତାଙ୍କୁ ଛାଡ଼ି ବାହାରେ ଯାଆନ୍ତୁ ନାହିଁ କିମ୍ବା ଏକୁଟିଆ ବାହାରେ ବୁଲନ୍ତୁ ନାହିଁ। ଏମିତି କରିବା ଉଚିତ ନୁହେଁ। ନାରୀମାନଙ୍କର ମାସିକ ଧର୍ମର ପ୍ରଥମ 4 ଦିନ ସନ୍ଧ୍ୟାରେ ବା ସନ୍ଧ୍ୟା ପରେ ଘରୁ ବାହାରକୁ ବାହାରିବା ଅଶୁଭ ହୋଇଥାଏ। ପ୍ରତ୍ୟେକ ଗୃହିଣୀମାନେ ପ୍ରତିଦିନ ଗୀତା ଭାଗବତ ପଢ଼ିବା ଉଚିତ। ରାମାୟଣ, ଗୀତା ଭାଗବତ ପଢ଼ି ଅନ୍ୟକୁ ପ୍ରତିଦିନ ବୁଝାଇଲେ ଘରେ ସମସ୍ତ ବିପଦ ଦୂରେଇ ଯାଇଥାଏ। ଲଙ୍କା, ରସୁଣ, ପିଆଜ, ତେନ୍ତୁଳିଠାରୁ ଦୂରରେ ରହିବା ଉଚିତ। ଚା, କଫି, ତମ୍ବୁଳ, ମାଛ, ମାଂସ, ମଦ ଏହା ଜୀବନ ତଥା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ପ୍ରତିଦିନ 2 ଘଣ୍ଟା ଏବଂ ଛୁଟିଦିନମାନଙ୍କରେ 4ରୁ 8 ଘଣ୍ଟା ଚୁପ୍ ରହିବା ବା ମୌନ ରହିବା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ଏବଂ ଚୁପ୍ ରହିବା ଦ୍ୱାରା ଅନେକ ସମସ୍ୟା ମଧ୍ୟ ହୋଇନଥାଏ, ଆୟୁ ବୃଦ୍ଧି ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ବାସ୍ତୁଦୋଷ ଖଣ୍ଡନ କରିବାକୁ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଘରେ ରଖନ୍ତୁ। ଗୋଡ଼କୁ ଗୋଡ଼ରେ ଛନ୍ଦି ବସିବା ଉଚିତ ନୁହେଁ। ଏହା ଏକ ଖରାପ ଅଭ୍ୟାସ ଏବଂ ଗୁରୁଜନମାନଙ୍କ ସାମ୍ନାରେ ଗୋଡ଼ ଉପରେ ଗୋଡ଼ ପକାଇ ବସିବା ଉଚିତ ନୁହେଁ। ପିଆଜ ରସକୁ ଘରର ଯେଉଁଠି ଝିଟିପିଟି ଆସୁଛି, ସେଇଠି ଛିଞ୍ଚି ଦିଅନ୍ତୁ। ଝିଟିପିଟି ସେହି ସ୍ଥାନକୁ ଆଉ ଆସିବ ନାହିଁ। ଖାଇବା ସମୟରେ ଖାଦ୍ୟକୁ ତଳେ ପକାନ୍ତୁ ନାହିଁ ଏବଂ ଖାଇବାକୁ ସବୁବେଳେ ନଷ୍ଟ କରନ୍ତୁ ନାହିଁ। ଏହା କଲେ ଘରେ ଆର୍ଥିକ ସମସ୍ୟା ଦେଖାଦେଇଥାଏ। ଝାଡ଼ୁ କରିବା ସମୟରେ ନିଶ୍ଚୟ ଧ୍ୟାନ ଦେବା ଉଚିତ, ଯେମିତିକି ସେହି ଧୂଳି ଦେହରେ ନ ପଡ଼େ। ଦେହରେ ଧୂଳି ପଡ଼ିବା ଭଲ ନୁହଁ କି ଝାଡ଼ୁ ଦେହରେ ବାଜିବା ଠିକ୍ କଥା ନୁହଁ। ନଖକୁ ନଖ ସକାଳୁ ଉଠି ଘଷିଲେ ଚୁଟି ଭଲ ବଢ଼ିଥାଏ ଏବଂ ଆୟୁ ବି ବୃଦ୍ଧି ହୋଇଥାଏ। କମ୍ ବୟସ ଦେଖାଯିବା ପାଇଁ ପ୍ରତି ଏକ ଘଣ୍ଟାରେ ଥରେ ଗୋଟେ ଗ୍ଲାସ୍ ପାଣି ପିଇବା ଉଚିତ। ତା ସହିତ ତେଲ, ମସଲା, ଲୁଣ ଏବଂ ଚିନି ଯେତେ କମ୍ ଖାଇବେ ସେତେ ଭଲ ଏବଂ ପ୍ରତିଦିନ ଏକ୍ସରସାଇଜ୍ ସହିତ ଗୋଟିଏ ଫଳ ନିଶ୍ଚୟ ଖାଆନ୍ତୁ। ଗଜା ମୁଗ ଏବଂ ଗଜା ବୁଟ ସବୁଦିନ ଖାଆନ୍ତୁ। ପୁରୁଷ ଏବଂ ନାରୀମାନେ ଠାକୁରଙ୍କୁ ପ୍ରଣାମ କରିବା ସମୟରେ ପୁରୁଷମାନେ ମୁଣ୍ଡରେ ରୁମାଲ ଏବଂ ନାରୀମାନଙ୍କର ଓଢ଼ଣା ରହିବା ନିହାତି ଆବଶ୍ୟକ ଏବଂ ମୁଣ୍ଡ ତଳକୁ କରି ମୁଣ୍ଡିଆ ମାରିବା ଉଚିତ। ସବୁଦିନ ତେଲ ଲଗାଇ ଗାଧୋଇବା ଉଚିତ। ଏହାଦ୍ୱାରା ଶରୀର ନରମ ରହିଥାଏ ଏବଂ ଚିକ୍କଣ ଦେଖାଯାଏ ଏବଂ ଶରୀର ସବୁବେଳେ ସତେଜ ରହିଥାଏ। ଠାକୁର ଘରର ଛାତ ଉପରେ ଭଙ୍ଗାଭଙ୍ଗି ଜିନିଷ, ଚପଲ, ଅଦରକାରୀ ଜିନିଷ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଠାକୁରଙ୍କର ଅପମାନ ହୋଇଥାଏ ଏବଂ ଠାକୁରଙ୍କର କୋପ ଦୃଷ୍ଟି ପଡ଼ିଥାଏ। ଠାକୁରଙ୍କୁ ପୂଜା କରିବା ସମୟରେ ହଠାତ୍ ଯଦି ଶିଶୁ କାନ୍ଦିଥାଏ, ତେବେ ଏହା ଏକ ଅଶୁଭ ସଂକେତ ହୋଇଥାଏ। ଛୋଟ ପିଲାମାନେ ଈଶ୍ୱରଙ୍କର ସଦୃଶ୍ୟ ହୋଇଥାନ୍ତି। ଛୋଟ ପିଲାମାନେ ଯାହା କୁହନ୍ତି ସବୁ ସତ କୁହନ୍ତି। ତେଣୁ ଛୋଟ ପିଲାମାନଙ୍କୁ ବାଡ଼େଇବା, ଗାଳି କରିବା ଉଚିତ ନୁହେଁ। ସେମାନଙ୍କୁ ଭଲ ପାଇବା ଓ ସ୍ନେହ ଦେବା ନିହାତି ଆବଶ୍ୟକ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।